ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ, କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ବିଭିନ୍ନ ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣଙ୍କ ଚୁମ୍ବକରେ ସୂଚନା ଦେବା। ସେମିତି ଆମ ସହିତ ଅଛନ୍ତି ଜଣେ ବହୁମୁଖୀ ପ୍ରତିଭା, ଆପଣମାନେ ତାଙ୍କୁ ଅନେକ ବାର ଭେଟିଛନ୍ତି ଫେସବୁକରେ, ହ୍ୱାଟ୍ସଆପରେ, ବିଭିନ୍ନ ପତ୍ରପତ୍ରିକାରେ। ସେ ବର୍ତ୍ତମାନ କାର୍ଯ୍ୟରତ ଭାରତୀୟ ରେଳ ବିଭାଗରେ। ସେ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି ଏବଂ ଆମ କବିର ଘର ବଣମଲ୍ଲୀର ମହକ ଏବଂ ଅନେକ ଗ୍ରୁପରେ ସକ୍ରିୟ ସଦସ୍ୟ ମତାମତ ଦିଅନ୍ତି। ଆଜି ତାଙ୍କ ସହିତ କଥା ହେବା। ବୀରେନ କୁମାର ବେହେରା, ପୋସାଇ, ମହାକାଳାପଡା, କେନ୍ଦ୍ରାପଡା। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ସାର୍, ଆମେ ତ ଢେର ସାରା କଥା ହେବା, କିନ୍ତୁ ଆପଣ ସୁନ୍ଦର ଗୀତ ଗାଆନ୍ତି, ପ୍ରଥମେ ଆପଣଙ୍କ କଣ୍ଠରୁ ଗୋଟିଏ ଗୀତରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନିଶ୍ଚିନ୍ତ ଆପଣଙ୍କର ଅନୁରୋଧ ରଖିବି। ଆଜ୍ଞା। ଗୀତଟି ଜଗତରନାଥ ଜଗନ୍ନାଥଙ୍କ ପାଇଁ ଏଇଟା ଗୀତଟି ଭଜନଟି। ଆଜ୍ଞା। ହାତ ଛାଡି ମତେ ଡାକିବ କି ସତେ, ହାତ ଛାଡି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦି ଘୋଷ ଅଟକାଇ ମୋତେ ହାତ ଠାରିବ, ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦି ଘୋଷ ଅଟକାଇ ମୋତେ ହାତ ଠାରିବ, ଲାଗିଲେ ତା ଡରି ଯିବି ପୁରି ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ବହୁତ ସୁନ୍ଦର ସାର, ଏଇ ଗୀତ ପ୍ରତି ଆଗ୍ରହ କେମିତି ବଢିଲା ଆଉ ଗୀତ ପ୍ରତି ଏତେ ନିବିଡ ସମ୍ପର୍କ କେବେ ଠାରୁ? ଗୀତ ପ୍ରତି ମୋର ଦୁର୍ବଳତା ବହୁତ ପିଲାବେଳରୁ। ଆଜ୍ଞା। ଜେଜ ମୋର ସଙ୍ଗୀତ ପ୍ରିୟ ଥିଲେ, ସେ ଯୋଉଠିକି ମେଳା କି ଯୋଉ ପର୍ବ ଯୋଉଠି ଯାହା ହୁଏ ଯାଆନ୍ତି, ଆଜ୍ଞା, ମତେ ସାଥିରେ ନେଇଯାଆନ୍ତି, ସେଉଠୁ ଗୋଟେ ଗୀତ ପ୍ରତି ମୋର ଆସିଯାଇଛି ଦୁର୍ବଳତା। ଏବଂ ମୁଁ ହାଇସ୍କୁଲରେ ମଧ୍ୟ ଗୀତ ଗାଇଛି, କଲେଜ କ୍ୟାରିୟରରେ ଗୀତ ଗାଇଛି। ଆଜ୍ଞା। ଆଉ ବର୍ତ୍ତମାନ ବୃତ୍ତିଗତ ଜୀବନରେ ଚାକିରି ବାକିରି କଲାପରେ ସେସବୁ ଆଉ କୋଉଠି ଗାଇବାର ସୁଯୋଗ ମିଳୁନି, ବି ସମୟ ମିଳୁନି, ଆଉ ଏମିତି ଗୀତ ପ୍ରତି ରୁଚି ଅଛି ଆଉ। ସାର୍ ପରିବାରରେ କିଏ କିଏ ଅଛନ୍ତି ଆଉ ସାହିତ୍ୟ ଦିଗ ପ୍ରତି କିଏ ବେଶୀ ପ୍ରେରଣା ଦିଅନ୍ତି ଆପଣଙ୍କୁ? ପରିବାର କହିଲେ ବାପା ବୋଉ। ଆଜ୍ଞା। ଆମେ ଦୁଇ ଭାଇ ଭଉଣୀ ଗୋଟେ, ମୁଁ ହଉଛି ବଡ ଭଉଣୀ ସେବା ସାନ। ଆଜ୍ଞା। ଆଉ କବିତା ପାଇଁ ବିଶେଷ କରି ମୁଁ କହିବି, ପାଠିକା ଆଉ ପାଠକ ମାନେ ବେଶୀ ଉତ୍ସାହିତ କରନ୍ତି ପ୍ରେରଣା ଯୋଗାନ୍ତି ଲେଖିବା ପାଇଁ। ଆଜ୍ଞା। ସାଙ୍ଗସାଥି ମାନେ ମଧ୍ୟ ଉତ୍ସାହିତ କରନ୍ତି। ଆଜ୍ଞା। ଆଉ ଧର୍ମପତ୍ନୀ ପୁତ୍ର କନ୍ୟାଙ୍କ କଥା ଭୁଲିଗଲେ ସାର? ନାଇଁ, ଆମେ ବର୍ତ୍ତମାନ ଅବିବାହିତ ଅଛୁ। ତାହା ନିଶ୍ଚୟ ଆପଣଙ୍କ ତୁଣ୍ଡରୁ ମୁଁ ଶୁଣିବାକୁ ଚାହୁଁଥିଲି। ଆଉ ସାର, ସାହିତ୍ୟ ଜୀବନ କେମିତି ଆରମ୍ଭ ହେଇଥିଲା ଆଉ ଆଜି ଯାଏ କୋଉଠି ପହଞ୍ଚିଛନ୍ତି, କଣ ଆଉ ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର? କଲେଜରେ ପଢୁଥିବା ସମୟରେ 2003-04 ମସିହାର କଥା, ସେତେବେଳେ ଗୋଟେ ସମ୍ବାଦରେ ମୁଖଶାଳ ବୋଲି ଗୋଟେ ସ୍ତମ୍ଭ ବାହାରେ। ଆଜ୍ଞା। ସେଥିରେ ବିଶେଷ କରି କଲେଜ ପିଲାମାନଙ୍କର ଲେଖା ମାନଙ୍କୁ ସେଠି ସ୍ଥାନ ଦିଆଯାଏ। ଆଜ୍ଞା। ଏମିତି ମୁଁ ପଢୁଥିଲି ସେତେବେଳେ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟ, ଗୋଟେ ମାନେ
ସେଠିକି ଆସିଥିଲେ ମାନେ କଲେକ୍ସନ କରିବା ପାଇଁ ପୋଏଟ୍ରି କବିତା ଗୁଡିକୁ। ତ ଆମର ପ୍ରିନ୍ସିପାଲ ଯେ କହିଥିଲେ ମୁଁ ଦେଇଥିଲି, ସେ କବିତା ବି ବାହାରିଥିଲା ପ୍ରଥମ କବିତା ମୋର ସେଟା ଭଲ ପାଏ ବୋଲି, ଆଉ ସେ କବିତା ବହୁତ ଭଲ ହେଇଥିଲା। ସାର୍ ମାନେ ମତେ ମାନେ ପ୍ରଶଂସା କରିଥିଲେ, ମୁଁ ସେଠି ଉତ୍ସାହିତ ହୋଇଥିଲି, କବିତା ଲେଖା ପ୍ରତି ମୋର ଟିକେ ବେଶୀ ଆଗ୍ରହ ଆସିଥିଲା। ଆଉ କିଛି ଲେଖାକୁ ନେଇକିରି କିଛି ଭବିଷ୍ୟତରେ ବହି ଛାପିବାର ଲକ୍ଷ୍ୟ ଅଛି, ଆଉ ବିଭିନ୍ନ ମାଗାଜିନରେ ବି ଲେଖା ଏବେ ବାହାରୁଛି, ପେପର ମାନଙ୍କରେ ବି ବାହାରିଛି। ଆଜ୍ଞା, ଫେସବୁକରେ ମୁଁ ଜଣେ ସକ୍ରିୟ ସଦସ୍ୟ, ଫେସବୁକରେ ମୁଁ ପ୍ରତି ନିଶ୍ଚିତ ଭାବରେ ସପ୍ତାହରେ ମୋର କବିତା 4-5ଟି ଛାଡ଼େ ମୁଁ। ଆଜ୍ଞା ସାର୍, ଆପଣ ଗାଁ ବିଷୟରେ କଣ କହିବେ? ଗାଁର ମାଟି ପାଣି ପବନ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଆମ ବନ୍ଧୁମାନଙ୍କୁ କଣ ଜଣେଇବେ? ଗାଁର ପରିବେଶ ବହୁତ ଭଲ, ଆଜ୍ଞା, ଛୋଟିଆ ଗାଁଟେ, ଆଉ ମା ଖରାଖାଇ ହଉଛନ୍ତି ଆମର ଗ୍ରାମ ଦେବତୀ, ମହାବୀର ହନୁମାନଙ୍କର ମୂର୍ତ୍ତି ବି ଅଛି, 16 ଫୁଟର ଗୋଟେ ମୂର୍ତ୍ତି ଅଛି। ଆଜ୍ଞା, ଆଉ ସବୁ ଦୃଷ୍ଟିରୁ ଭଲ, ଗାଁର ସମସ୍ତେ ଲୋକ ଭଲରେ ମିଳିମିଶି ଚଳନ୍ତି, ବିଭିନ୍ନ ପ୍ରକାର ଜାତି ଧର୍ମର ଲୋକ ଅଛନ୍ତି, ତଥାପି ସେମାନଙ୍କ ଭିତରେ କିଛି ମାନେ ମତଭେଦ ମତ ପାର୍ଥକ୍ୟ କିଛି ନାହିଁ। ଆଜ୍ଞା, ସମସ୍ତେ ସୁଖ, ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ଭାଗି ହୁଅନ୍ତି ଆଉ ଖୁସିରେ ବଞ୍ଚନ୍ତି। ଆଜ୍ଞା, ଆପଣଙ୍କର ବହୁତ ଲେଖାଲେଖି କରନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଆପଣଙ୍କର ପ୍ରିୟ କବି କିଏ ଆଉ କେଉଁମାନଙ୍କ କବିତା ଆପଣଙ୍କୁ ବେଶୀ ଭଲ ଲାଗେ? ବର୍ତ୍ତମାନ ଫେସବୁକରେ ତ ବହୁତ କବି କବୟିତ୍ରୀ ଲେଖୁଛନ୍ତି, ଆଜ୍ଞା, ମତେ ବେଶୀ କରି ଭଲ ଲାଗେ କବିତା ଅମୂଲ୍ୟ କୁମାର ପଣ୍ଡା ଯାଜପୁରର, ସେ ଭଲ ଲେଖନ୍ତି, ତାଙ୍କ ଲେଖାଟା ଭଲ ଲାଗେ। ଆଜ୍ଞା, ଶିଶିର ପଣ୍ଡା, ସେ ଜଣେ ବଡ ଭାଇ ହେବେ, ତାଙ୍କ ଲେଖା ବହୁତ ସରଳ ସାବଲୀଳ, ବହୁତ ଭଲ ଲାଗେ। ଆଜ୍ଞା, ଆଉ ଆପଣଙ୍କ ନିଜ ରଚନାରୁ ବହୁତ କବିତା ଗଳ୍ପ ଆପଣ ଲେଖିଥିବେ, ଆମ ବନ୍ଧୁମାନଙ୍କ ପାଇଁ କିଛି କବିତା ଆପଣଙ୍କ ନିଜ ଲେଖନୀରୁ? ନିଶ୍ଚିନ୍ତ, ମୋର ପ୍ରଥମ କବିତା ମୁଁ ଆପଣଙ୍କୁ ଶୁଣେଇବି। ଆଜ୍ଞା, କବିତା ଟିକେ ପୂର୍ବରୁ କହୁଥିଲି ଭଲ ପାଏ ବୋଲି। ଆଜ୍ଞା, ଭଲ ପାଏ ବୋଲି ଜଗତ କର୍ତ୍ତାଙ୍କୁ ହୃଦୟ ତାଙ୍କୁ ସ୍ମରଣ, ବିଶ୍ୱ ବ୍ରହ୍ମାଣ୍ଡର ଉପକାର ପାଇଁ ନୀତି ପ୍ରାର୍ଥନା କରୁ। ଜଗତ କର୍ତ୍ତାଙ୍କ ଏ ସୃଷ୍ଟି ସର୍ଜନା ଅଟଇ ନିଶ୍ଚେ ବିଚିତ୍ର, ସେହି ସ୍ରଷ୍ଟାଙ୍କର ରୂପ ଦେଖିବାକୁ ବ୍ୟାକୁଳ ହୁଅଇ ନେତ୍ର। ଭଲ ପାଏ ବୋଲି ଗୁରୁଜନଙ୍କୁ ମୁଁ କରଇ ବହୁତ ଭକ୍ତି, କାହା ମନେ କାଳେ ଲାଗିବ ଆଘାତ ନଭାସଇ କଟୁ ଭକ୍ତି। ଏ ମନ ଭିତରେ ଭକ୍ତିଭାବ ସବୁ ଗୁରୁ ଗୁରୁଜନ ପାଇଁ, ଭକ୍ତି ଓ ସେବାରେ ପଇସା ତରେ ନା ପଛ ଘୁଞ୍ଚା ଦେବି ନାହିଁ। ଭଲ ପାଏ ବୋଲି ଲଘୁଜନଙ୍କୁ ମୁଁ କରଇ ବହୁତ ସ୍ନେହ, ସେମାନଙ୍କ ଆଖିରେ ଲୁହ ଦେଖିଲେ ଝରଇ ମୋହର ଲୁହ। କୁନି ପିଲାଙ୍କର କୁନି ହୃଦୟକୁ ସହଜେ ହୁଅ ଜିତି, ତେଣୁ ସେମାନଙ୍କୁ କରଇ ନିଜର ନ ଦେଖାଏ କେବେ ଭୀତି। ଭଲ ପାଏ ବୋଲି ମୋ ମାତୃଭୂମିକୁ କରୁଥିବି ତାର ସେବା, ବଞ୍ଚିଥିବା ଯାଏ ତାଟେକ ରଖିବି ଦୁଃଖ ଆସୁ କଷ୍ଟ ହବା। ସେହି ମାର ସୀମାହୀନ କୂଳ ଅଟଇ ସେ ମୋ ପାଇଁ, ଶେଷ ଇଚ୍ଛା ମୋର ଏତିକି ଅଟଇ ତାକଳେ ଜଳ ମଜୁଇ, ଶେଷ ଇଚ୍ଛା ମୋର ଏତିକି ଅଟଇ ତାକଳେ ଜଳ ମଜୁଇ। ବହୁତ ସୁନ୍ଦର କବିତା, କବିତାରେ ବାର୍ତ୍ତା ଭରପୁର ଭାବରେ ରହିଛି। ସାର୍, ଆପଣଙ୍କ ଦୃଷ୍ଟିରେ ଆମେ ଭଲ କବିତା କାହାକୁ କହିବା? ଆଉ ଆଜିକାଲି ଯୋଉ କବିତା ଲେଖା ଯାଉଛି ତା ଦେହରେ ଦୁର୍ବୋଧ୍ୟ ଶବ୍ଦ, ଅପଶବ୍ଦ, ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ କରାଯାଉଛି। ଆପଣ ଦେଖିଥିବେ ବହୁତ ବଡ ବଡ ରାଇଟର, ଭୁବନେଶ୍ୱର, କଟକ, ଡକ୍ଟର, ପ୍ରଫେସର ଲାଗିଥିବା ରାଇଟର ମାନେ ହିଁ ଏ ଭୁଲ ବହୁତ କରୁଛନ୍ତି। ଆପଣଙ୍କ ଦୃଷ୍ଟିରେ 2017ରେ ଯୋଉ କ୍ଷେତ୍ରରେ ଆମେ ପହଞ୍ଚିଛେ, ସାହିତ୍ୟର ସ୍ଥିତି ଯେଭଳି ଅଛି ଆମ ଗହଣରେ, ଭଲ କବିତାଟି ଆମେ କାହାକୁ କହିବା? ଭଲ କବିତାଟି ମୋ ମତରେ, ଆଜ୍ଞା, କବିତାଟି ଅତି ସରଳ ସାବଲ୍ୟ ହେବା ଦରକାର, ଯେମିତି ସବୁ ବର୍ଗର ଲୋକ ସମସ୍ତେ ପଢିପାରିବେ, କାରଣ ଗୋଟେ ପାଠକ କେବେ ସାଥିରେ ଅଭିଧାନ ଧରିକିରି ବୋଲୁ ନଥାଏ। ଆଜ୍ଞା, ଆମେ ଯଦି ସେଠି ଆମେ କବିତାରେ ଯଦି କିଛି କଷ୍ଟ ଶବ୍ଦ ଦେଲେ ବା କିଛି ବୋଧଗମ୍ୟ ହୋଇପାରୁନଥିବା କଷ୍ଟ ଶବ୍ଦ ଦେଲେ, ତ ପାଠକଟି ତାର ଭାବ ତାର ଅର୍ଥକୁ ବୁଝିପାରିବନି, ନିଶ୍ଚିତ ଭାବରେ ତେଣୁ ସେ ଆପଣଙ୍କ କବିତାକୁ ପଢିବନି ଠିକ ସେ। ତେଣୁ ଏମିତି କବିତା ଆମେ ଲେଖିବା ଦରକାର, ଆବାଳ ବୃଦ୍ଧ ବନିତା ଛୋଟ ପାଖରୁ ବଡ ପର୍ଯ୍ୟନ୍ତ ସମସ୍ତେ ପଢି ବୁଝିପାରୁଥିବେ, କବିତାରେ ସମାଜକୁ କିଛି ବାର୍ତ୍ତା ଥିବ ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଆମ ମନକୁ ଆସୁଛି, ଏବେ ଦେଖୁଥିବେ ଆପଣ
ବିଭିନ୍ନ ପତ୍ର ପତ୍ରିକାରେ ଆଗଧାଡ଼ିର ଲେଖକ ଲେଖିକା ମାନଙ୍କୁ ସ୍ଥାନ ଦିଅନ୍ତି, ପ୍ରବୀଣ ମାନଙ୍କୁ ଖୁବ କମ ସ୍ଥାନ ଦିଅନ୍ତି, ସେ ତ ଅଲଗା କଥା, କିନ୍ତୁ ଏମିତି କିଛି କବିତା ଲେଖା ହୁଏ ଯାହାକୁ ବୁଝି ହୁଏ ନାହିଁ, କେବଳ ସେଇ ଲେଖକ ହିଁ ବୁଝିପାରନ୍ତି ସେ କବିତା କ'ଣ, ବେଳେବେଳେ ସିଏ ବି କହିପାରନ୍ତିନି କୋଉ ମୁହୂର୍ତ୍ତରେ କ'ଣ ସିଏ ଲେଖିଥିଲେ। ଆମର ଗୀତି କବିତା ଅମିତ୍ରାକାର କବିତାର ଚିନ୍ତାଧାରା ନେଇ ଯୋଉ ତଥ୍ୟ ଆରମ୍ଭ ହୋଇଥିଲା, କେହି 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 କୁହନ୍ତି ଏହାକୁ ସଚି ରାଉତରାୟ ଆରମ୍ଭ କରିଥିଲେ, କେହି କେହି କୁହନ୍ତି ଏହାକୁ ଆଉ କି ଅନ୍ୟ କୌଣସି ରାଇଟର ଆମର ଆରମ୍ଭ କରିଥିଲେ ରାଧାନାଥ ରାୟ। ପ୍ରକୃତରେ ସେଇ ସ୍ଥିତିକୁ ଦ୍ୱାହି ଦେଇ ଆମେ ତାକୁ କଳୁଷିତ କରିଦଉଛେ କି, ଅମିତ୍ରାକାରର ଦ୍ୱାହି ଦେଇ ଆମେ ତାକୁ ପୁରା କଦର୍ଥ କରିଦଉଛେ କି, ଆପଣଙ୍କ ମତ କ'ଣ ରହିବ? ଏ ବିଷୟରେ ମୁଁ କହିବି, ଯଦି ଆପଣ କବିତା ଲେଖୁଛନ୍ତି, ଆପଣଙ୍କ କବିତାକୁ ଜଣେ ପାଠକ ଯଦି ପଢିକିରି ମନେ ରଖିପାରୁଛି ଆଜ୍ଞା, ଆଉ ସେ ଆପଣଙ୍କ ପଦଟାକୁ ସେ ଗାଇପାରୁଛି ବା କହିପାରୁଛି, ଆଜ୍ଞା, ତାହେଲେ ଆପଣ ଜଣେ କବି। ଆପଣ ଗୋଟେ କିଛି କବିତା ଲେଖିଲେ ପାଠକ ତାକୁ ପଢି ବୁଝିପାରୁନି, ମନେ ରଖିପାରୁନି, ଆଜ୍ଞା, ବାକି ରହିଲା ଅମିତ୍ରାକ୍ଷର କବିତା ବା ଗୀତି କବିତା ଯୋଉ ଆପଣ ପଚାରିଲେ। ଆଜ୍ଞା, ଅମିତ୍ରାକ୍ଷର କବିତା ଯଦି ତା ଦେହରେ ଭାବ ରହିବ ଠିକ ଆଉ ଅତି ସରଳ ହଉଥିବ ବୁଝିବା ପାଇଁ, ତାହେଲେ ସମସ୍ତେ ସେଟାକୁ ଗ୍ରହଣ କରିବେ। ଆଜ୍ଞା, ଯଦି ଜିନିଷଟି ବୁଝି ହଉନଥିବ, କବିତାର ଭାବଧାରା, କବିତାର କଣ ଲେଖା ହେଇଛି, ଶବ୍ଦ ସଂଯୋଜନା ବୁଝି ହଉନଥିବ, ତ ନିଶ୍ଚିନ୍ତ ପାଠକ ପାଠିକା ମନକୁ ଗୋଟେ ଦ୍ୱନ୍ଦ୍ୱ ଆସିବ। ତେଣୁ ଆମେ କବିତା ଲେଖୁ ଆମ ନିଜ ପାଇଁ ନା ସମସ୍ତଙ୍କ ପାଇଁ? ଆମେ ସମସ୍ତଙ୍କ ପାଇଁ ସାଧାରଣତଃ ଲେଖୁ, ଆଜ୍ଞା, ତେଣୁ ସମସ୍ତେ ବୁଝିପାରିବା ଦରକାର ଜିନିଷଟାକୁ। ଏଇଠି ଆପଣ ସେଇ ଯେତେ ସମ୍ପାଦକ ସରଳ ହବ ମାନଙ୍କୁ, କବିତା ସେତେ ଭଲ। ଆଜ୍ଞା, ଏଇଠି ସେଇ ସମ୍ପାଦକ ମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ପତ୍ର ପତ୍ରିକାର ଡିଣ୍ଡିମ ପିଟି ଦୁହାଇ ଦେଇ ବହୁତ ସୁନ୍ଦର ସୁନ୍ଦର ପତ୍ର ପତ୍ରିକା ଛାପୁଛନ୍ତି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେମାନେ ଗୀତି କବିତାକୁ ଭୁଲି ଯାଉଛନ୍ତି ଏବଂ କେବଳ ଅମିତ୍ରାକ୍ଷର କବିତାକୁ ପ୍ରାୟୋରିଟି ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି, ସେଇ ସମ୍ପାଦକ ମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ବର୍ତ୍ତମାନ ଯୁଗରେ ସମ୍ପାଦକ ମାନେ କିଛି କବିତା କଲେକ୍ସନ କରି ପ୍ରିଣ୍ଟ କରି ଛାଡ଼ିଦେଲେ, ନିଜ ନାଁରେ ବଡ ବଡ ଅକ୍ଷର ନିଜ ନାଁ ଲେଖିଦେଲେ, ସମ୍ପାଦକ ଅମୁକ ଲେଖିଦେଲେ, ସେମାନେ ଭାବନ୍ତି ଯେ ଆମେ ସମ୍ପାଦକ ହେଇଗଲୁ, ଆମ ନାଁଟା ଯିଏ ଲୋକ କବିତା ବହି ନବ ସେ ପଢିବ, କିନ୍ତୁ ଭିତରେ କଣ ଲେଖାଯାଉଛି, କିଭଳି କବିତା ରହୁଛି, ପାଠକ ସେ କବିତାକୁ ପଢିକିରି ମନେ ରଖୁଛି କି ତାର ଭାବଧାରା ବୁଝିପାରୁଛି ନାହିଁ, ତାକୁ ସେ ଆଦୌ ଧ୍ୟାନ ଦିଅନ୍ତି ନାହିଁ। ଆଜ୍ଞା, କିଛିଟା କବିତା ହେଇଗଲା ଆମ ପାଖରେ 100-200 ହେଇଗଲା, କିଛି 200-300 କବିତା ହେଇଗଲା, ବହି ଛାପିଦବା, ଆଜ୍ଞା, ଉପରେ ନାଁ ଲେଖିଦବା, ସମ୍ପାଦକ ଅନ୍କେଇ, ସବୁ ଲୋକ ଜାଣିବେ ସମ୍ପାଦକ ଏ ଅଛନ୍ତି, ତେଣୁ ଭିତରେ କଣ କବିତା ଅଛି, ନିଶ୍ଚିନ୍ତ ଭଲ କବିତା ଥିବ, ଆଜ୍ଞା, ଅର୍ଥ ନୁହଁ ଖରାପ କବିତା ସବୁ ଅଛି, ଭଲ କବିତା ଥିବ, କିନ୍ତୁ ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଏଠି ରହିବା ଦରକାର। ଆଜ୍ଞା, ସେମାନେ ଯୋଉ କବିତାକୁ ନିର୍ବାଚନ କରୁଛନ୍ତି ବା ସିଲେକ୍ସନ କରୁଛନ୍ତି, ତ ସେ କବିତା ଗୁଡିକୁ ଭଲ ଭାବେ ପଢିବା ଦରକାର, ଯେ ପ୍ରକୃତରେ ଏ କବିତା ଗୁଡିକ ପାଠିକା ପାଠକ ମାନେ ପଢିଲେ ଆଜ୍ଞା ସେମାନେ ମନେ ରଖିପାରିବେ, ୟାକୁ ବୁଝିପାରିବେ କି ଏଥିରେ ସମାଜକୁ କିଛି ବାର୍ତ୍ତା ଅଛି, ସେଭଳି କବିତା ଦେବା ଦରକାର। ଆଉ କେବଳ ତେଲିଆ ମୁଣ୍ଡ ଏତେ ତେଲିଆ ମୁଣ୍ଡରେ ତେଲ ବିଚାରରେ ଆଜ୍ଞା ଆମେ ଯଦି ନାଁଟା ଶୁଣିବା, ଏ ନାଁଟା ତ ବହୁତ ବଡ କବି, ବହୁତ ଅନୁଷ୍ଠାନ ସମ୍ମାନିତ ହୋଇଛନ୍ତି, ପେପରରେ ବହୁତ ବାହାରୁଛି, ତାଙ୍କ ନାଁଟାକୁ ଆମେ ଛାଡିବାନି, ସେ ଯାହା ଲେଖିଥାନ୍ତୁ ତାକୁ ଆଗେ ସ୍ଥାନ ଦେବା, ଆଜ୍ଞା ନିଶ୍ଚିତ। ଆଉ ଗୋଟେ କଥା ଆପଣଙ୍କର ଜାଣିବାକୁ ଚାହିଁବ, ବର୍ତ୍ତମାନ ଓଡ଼ିଆ ସାହିତ୍ୟ ସ୍ଥିତି ଯାହା ଗୋଟେ ପତ୍ରିକା ଚଲେଇବା ଯେ କେତେ କଷ୍ଟ, ସେ କଥା କେବଳ ଅଙ୍ଗେ ନିଭେଇଥିବ ସମ୍ପାଦକ, କିଛି କିଛି ପତ୍ରିକା ଅଛନ୍ତି ସାର୍, ସେମାନେ ରାଇଟର ମାନଙ୍କୁ ଖଣ୍ଡିଏ ସୌଜନ୍ୟ କପି ଦିଅନ୍ତି ଏବଂ ତାଙ୍କୁ ପାରିତୋଷିକ 100 ଟଙ୍କା ହଉ କି 50 ଟଙ୍କା ହଉ ଗୋଟେ କବିତା ପାଇଁ କି ଗପ ପାଇଁ, ଆଜି ବି କିଛି ପତ୍ର ପତ୍ରିକା ଅଛନ୍ତି ସେମାନେ ରାଇଟରଙ୍କୁ ପଇସା ଦିଅନ୍ତି, ଆଉ କିଛି ପତ୍ର ପତ୍ରିକା ପାଇଁ ରାଇଟର ମାନଙ୍କଠୁ କିଛି ପଇସା ନିଆଯାଏ। ପ୍ରକାଶକ ମାନଙ୍କର ମତ, ପଇସା ନ ନେଲେ ବହିଟି ବଞ୍ଚିପାରୁ ନାହିଁ। ରାଇଟର ମାନଙ୍କ ମତ, କିଛି ରାଇଟର ମାନଙ୍କ ମତ, ହଁ ପଇସା ଦେଲେ ହିଁ ଆମେ ମାନେ ଦେଲେ ହିଁ ବଞ୍ଚିବ, ଆଉ କିଛି ଲୋକଙ୍କର ମତ, ଆମେ ପଇସାଟା ଦେଇଛୁ ବୋଲି ଆମ ଲେଖା ଛାପିବାକୁ ବାଧ୍ୟ। ଏଠି ପ୍ରିୟାପ୍ରୀତି ତୋଷଣ ଏବଂ ଅର୍ଥ କାରବାର ଯୋଗୁଁ ସାହିତ୍ୟର ସ୍ଥିତି ଜଟିଳତା ଆଡ଼କୁ ଗତି କରୁଛି। ଏଇସବୁ ଘଟଣାକୁ ନେଇକି ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ? ବ୍ୟକ୍ତିଗତ ମତ, ବର୍ତ୍ତମାନ ଯାହା ତ ଚାଲିଛି ସମାଜରେ, ଆଜ୍ଞା, ଗୋଟେ ପଟେ ଦେଖିଲେ ଆମେ ପଇସାଟିଏ ନଦେଲେ ବହିଟିଏ ଛାପି ହେଇପାରୁନି, ଆଉ ଗୋଟେ ପଟେ ଦେଖିଲେ ଆମେ ପଇସା ଦେଇଛେ ମାନେ ଆମ ଲେଖା ଛାପିବାକୁ ସେ ବାଧ୍ୟ, ଏ ବିଷୟରେ ଆପଣଙ୍କର କଣ ମତ ରହିବ ସାର୍? ପ୍ରଥମେ ତ ଯଦି ପଇସା ଦଉଛନ୍ତି ଏବଂ ତାଙ୍କ ଲେଖା ଯାହା ବି ହେଇଥାଉ, ଯେହେତୁ ପଇସା ଦେଇଛନ୍ତି ପବ୍ଲିସର ମାନେ ତାକୁ ଛାପି ଦିଅନ୍ତି, ତେଣୁ ସେ ତାର ସେଥିରେ ଭାବ ଥାଉ, ସେମାନଙ୍କୁ ବାର୍ତ୍ତା ଥାଉ ବା ନ ଥାଉ, ସେ ଦେଖନ୍ତିନି ଅମକେ ଲୋକ ଏତିକି 100 ଟଙ୍କା ଦେଇଛି କି 200 ଟଙ୍କା ଦେଇଛି, ତା କବିତା ଟିକେ ସଫା ହବ, ସେ ଯାହା ଲେଖା ହେଇଥିବ ସେଥିରେ, ଆଜ୍ଞା, ତେଣୁ ଏ ସପକ୍ଷରେ ମୁଁ ନୁହଁ ଆଦୌ, କାହିଁକି ନା
ଯଦି ଜଣେ ଭଲ ଲେଖା ଦେଇଛି ସମାଜକୁ କିଛି ବାର୍ତ୍ତା ଅଛି ଏବଂ ପାଠକ ପାଠିକାକୁ କିଛି ଶିଖିବେ ବା ସେମାନେ କିଛି ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ ତ ସେ ପଇସା ନ ଦେଇଥିଲେ ବି ସେଭଳିଆ ଲେଖକୁ ମାନେ ଲେଖାକୁ ପ୍ରଥମେ ସ୍ଥାନ ଦେବା ଦରକାର। ଏଇ ଅର୍ଥ କାରବାରକୁ ଆପଣ କେମିତି ଦେଖୁଛନ୍ତି? ପଇସାଟି ନହେଲେ ପତ୍ରିକାଟି ବଞ୍ଚିବ କେମିତି? କାରଣ ଦ୍ୱିତୀୟ କଥା, ପଇସାଟି ନହେଲେ ଆମେ ପତ୍ରିକା ପ୍ରିଣ୍ଟ କେମିତି କରିବା? ଏଇ ବି ଗୋଟେ ବଡ ସମସ୍ୟା। ଆଜ୍ଞା, ତେଣୁ ପତ୍ରିକା ଯୋଉମାନେ ଯୋଉ ପତ୍ରିକାଟି ଆମର ପବ୍ଲିସର ମାନେ ପବ୍ଲିଶ କରୁଛନ୍ତି, ଆଜ୍ଞା, ତ ସେମାନଙ୍କର ନିଶ୍ଚିନ୍ତ ଭାବେ ଗୋଟେ କିଛି ପରାମର୍ଶଦାତା ମଣ୍ଡଳୀ ରହିଛି, ଆଜ୍ଞା, ସିଲେକ୍ସନ ବୋର୍ଡ ଗୋଟେ କିଛି ରହିଛି। ତ ସେ କେମିତି କଣ କେତେ କବିତା ଦେଇ ଗୋଟେ ମାଗାଜିନ କରିବେ, ଆଜ୍ଞା, ଆଉ କେତେ ମାଗାଜିନ ଟା ହେଲେ ତାର ମାନେ ଅର୍ଥ ସେଥିରେ କେତେ ଖର୍ଚ୍ଚ ହବ, ସେମାନେ ଗୋଟେ ଭଲ ଭାବେ ବସିକି ନିଷ୍ପତ୍ତି ନେବା ଦରକାର କେମିତି ଅର୍ଥ ଆସିପାରିବ। ଏବଂ ମାନେ ସର୍ବୋପରି ଭଲ ଭଲ କବିତା କିପରି ସ୍ଥାନ ପାଇବ ସେଇଟା ପ୍ରଥମେ ମାନେ ପ୍ରାଧାନ୍ୟ ଦେବା ଦରକାର। ଆଜ୍ଞା, କିନ୍ତୁ ଆମେ ପଇସା ନେଇକିରି କବିତା ଛାପିବା ଯେ ପଇସା ଦେଲାନି ତାର କବିତା ଭଲ ନାହିଁ ତାକୁ ଛାପିବାନି, ସେମିତି ନ୍ୟାୟ ଠିକ ନୁହେଁ। ଆଜ୍ଞା ସାର, ଆମେ ଆସିବା ଆପଣଙ୍କ ବୃତ୍ତିଗତ ଜୀବନକୁ। ଆପଣ ଭାରତୀୟ ରେଳ ବିଭାଗର କର୍ମଚାରୀ, ସେ ବିଷୟରେ ଆପଣ କଣ କହିବେ? ସେଇ ଏବେ କୋଉଠି କାର୍ଯ୍ୟରତ ଅଛନ୍ତି, ସେଇ ଜୀବନର କିଛି ଅନୁଭୂତି ଆମ ବନ୍ଧୁମାନଙ୍କ ପାଇଁ। ମୁଁ ତ କାର୍ଯ୍ୟ ସମୟ ସବୁବେଳେ କାର୍ଯ୍ୟବ୍ୟସ୍ତ ରହୁଛି ରେଳ ବିଭାଗରେ, ଯୋଉମାନେ ଚାକିରି କରିଛନ୍ତି ଆଜ୍ଞା ମାନେ ଜାଣିଥିବେ ଯେ ବହୁତ ଏଥିରେ କାର୍ଯ୍ୟବ୍ୟସ୍ତତା ଦେଇ ଜୀବନ ଗତି କରିବାକୁ ମାନେ ପଡେ, ଆଜ୍ଞା, ବହୁତ ବିଜି ଲାଇଫ ମେଣ୍ଟେନ କରିବାକୁ ପଡେ। ସବୁବେଳେ କାମ କାମ ଭିତରୁ କେତେବେଳେ ଟିକେ ସମୟ ବାହାର କରି ପଦେ ଦୁଇ ପଦ ଲେଖିବା, ସମାଜରେ ଘଟୁଥିବା ଘଟଣାବଳୀକୁ କଲମରେ ଉତାରିବା, ଆଜ୍ଞା, ଯେହେତୁ ଇଏ ଗୋଟେ ନିଶା, ତେଣୁ ଆମେ ଭୋକ ଗରମ ଭୁଲି ଯାଉ, କିନ୍ତୁ କବିତାଟି ଆଗେ ଲେଖିସାରୁ, ନ ଲେଖିବା ପର୍ଯ୍ୟନ୍ତ ଭଲ ଲାଗିବନି। ଲେଖିସାରିକି ପୋଷ୍ଟ କରିଦେଲେ ତାର ବହୁତ ଭଲ ଲାଗିବ, ତେଣିକି ପାଠିକା ପାଠକ ପଢିବେ, ବହୁତ ମତ ଦେବେ, ସେଇଟା ବହୁତ ଭଲ ଲାଗେ। ଆଜ୍ଞା, ଆଉ ତା ଭିତରେ ବି କାର୍ଯ୍ୟବ୍ୟସ୍ତତା ଭିତରୁ ବି କିଛି ସମୟ ବାହାର କରିବାକୁ ପଡେ। ଆଜ୍ଞା, ଆଉ ତାର ଅର୍ଥ ନୁହଁ ଯେ ଆମେ କାର୍ଯ୍ୟବ୍ୟସ୍ତତା ରହିଲୁ ବୋଲି ଗୋଟେ ଆପଣଙ୍କର କର୍ମମୟ ଜୀବନ କେଉଁଠି ଆରମ୍ଭ କରିଛନ୍ତି? ମୋର ଆରମ୍ଭ ହେଇଥିଲା ଆନ୍ଧ୍ରପ୍ରଦେଶର ସମ୍ପେଟା ଗୋଟେ ଜାଗା ଅଛି, ଆଜ୍ଞା, ସେଇଠି ମୋର ଆରମ୍ଭ ହେଇଥିଲା, ଆଉ ଏବେ ସେମିତି ଚାଲିଛି। ଆଜ୍ଞା, ଆଉ ବଦଳି ପାଇଁ ଟ୍ରାନ୍ସଫର ପାଇଁ ଯୋଗାଯୋଗ ଚାଲିଛି, ଏମିତି ଚାଲିଛି ଆଉ। ଆଜ୍ଞା, ଏମିତି କିଛି ଅଭୁଲା ସ୍ମୃତି ଆପଣଙ୍କ ଜୀବନ ଅଛି କି ସାର, ଯାହା ଆମ ବନ୍ଧୁମାନଙ୍କୁ ବାଣ୍ଟିବାକୁ ଚାହିଁବେ, ଖଟା ମିଠା ଅନୁଭୂତି ଜୀବନର? ହଁ, ଏ କବିତାକୁ ନେଇକିରି ଅନୁଭୂତି ଅଛି। ଆଜ୍ଞା, ମୁଁ ଥରେ ରେଳ ବିଭାଗରେ ଯୋଗ ଦେବା ପୂର୍ବରୁ ଗୋଟେ ଶିକ୍ଷାନୁଷ୍ଠାନରେ ଶିକ୍ଷକତା କରୁଥିଲି, ସେ ଶିକ୍ଷାନୁଷ୍ଠାନରେ ପ୍ରତ୍ୟେକ ଅନୁଷ୍ଠାନରେ କିଛି କିଛି ଭଲ ଲୋକ ଥାନ୍ତି, କିଛି କିଛି ମାନେ ପ୍ରଶଂସା କଲା ଭଳି ଲୋକ ଥାନ୍ତି, ନିନ୍ଦା କଲା ଭଳି ଲୋକ ଥାନ୍ତି। ହଁ, ନିଶ୍ଚିନ୍ତ। ତ ସେଠି କଣ ହେଇଥିଲା ନା, କିଛି ସେଇଭଳି ଲୋକ ଥିଲେ ଯୋଉମାନେ ପ୍ରଶଂସାକୁ ଅନ୍ୟର ପ୍ରଶଂସା ସହି ପାରନ୍ତିନି, ଏମିତି କିଛି ଲୋକ ଥିଲେ। ତ ମୁଁ ସେଠି ନୂଆ ନୂଆ ସେ ଶିକ୍ଷା ଶିକ୍ଷାନୁଷ୍ଠାନରେ ଯୋଗ ଦେବା ପରେ ମୋର ଟିକେ ଲୋକ ସମ୍ପର୍କ ବଢିଗଲା, ପିଲାମାନେ ଟିକେ ବେଶୀ ଭଲ ପାଇଲେ, ଏ କବିତା ଲେଖାଲେଖି କଲେ କରେ ବୋଲି, ଅଭିଭାବକ ମାନଙ୍କ ପାଖରେ ମୁଁ ଟିକେ ଅତି ପ୍ରିୟ ପାତ୍ର ବି ହୋଇଯାଇଥିଲି। ହୁଏତ ଏହି ଘଟଣା କିଛି ମାନେ ବରିଷ୍ଠ ଯୋଉମାନେ କାର୍ଯ୍ୟରତ ଥିଲେ, ବରିଷ୍ଠ ଶିକ୍ଷକ ମାନେ ଥିଲେ, ସେମାନଙ୍କୁ ତ ଭଲ ଲାଗେ ନଥାଇ ପାରେ, ବୁଝିଲେ କି? ତ ସେମାନଙ୍କର କାର୍ଯ୍ୟକଳାପକୁ ନେଇକିରି ମୁଁ ଗୋଟେ କବିତା ଲେଖିଥିଲି, ନିନ୍ଦୁକ କବିତାର ନାଁ ଥିଲା, ଶୀର୍ଷକ ଥିଲା ନିନ୍ଦୁକ। ତ ସେ ଲେଖାଟି ଏମିତି ହେଇଥିଲା, ମାନେ ନିନ୍ଦୁକଙ୍କ ମାନଙ୍କର କାର୍ଯ୍ୟକଳାପ ହିଁ ସେ ଲେଖାରେ ଥିଲା। ତ ସେଇଟାକୁ ମୁଁ ସେତେବେଳେ ଥିଲି ପ୍ରାଚୀର ପତ୍ର ସବୁ ମରାଯାଏ ୱାଲ୍ ମାଗାଜିନ, ସେ ଦାୟିତ୍ୱରେ ମୁଁ ଥାଏ, ମୁଁ ସେଇଟାକୁ ମାରିଥିଲି ମାରିଥିଲି ଯଦିଓ ଯୋଉମାନେ ନିନ୍ଦା କରୁଥିଲେ ଏବଂ ନିନ୍ଦୁକ ସମ୍ପ୍ରଦାୟର ସେମାନଙ୍କୁ ସେ ଲେଖା ଦଉ ଭଲ ଲାଗିଲା ନାହିଁ, ଆଜ୍ଞା, ଭଲ ନ ଲାଗିଲା, ସେମାନେ କଣ କଲେ ନା ପ୍ରତିବାଦ କଲେ, ବୁଝିପାରିଲେ? ଆଜ୍ଞା, ପ୍ରତିବାଦ କରିବା ଦ୍ଵାରା ସେ କହିଲେ ଏ ଲେଖା ଏମିତି ଲେଖିବା କଥା ନୁହଁ, ଯଦି ସିଏ ଏତେ
ଲେଖାଲେଖି ଜାଣିଛନ୍ତି, ଲେଖାଲେଖି ସେ ପତ୍ର ପତ୍ରିକାରେ ବାହାର କରୁନାହାନ୍ତି, ମାଗାଜିନରେ କାହିଁକି ବାହାର କରୁଛନ୍ତି, ଏମିତି କହିଲେ। ତ ସେଠିକାର ଯେ ମ୍ୟାନେଜମେଣ୍ଟ ଥିଲେ ସିଏ ବି କହିଲେ, କହିଲେ ଏ ଜଣେ ଲେଖୁଛନ୍ତି ସିଏ ଲେଖା ମାରିଲେ, ଆପଣ ଯଦି ଲେଖା ଜାଣିଛ ଆପଣ ଲେଖେ ନେଇକି ଲେଖା ମାରନ୍ତୁ, ୱାଲ୍ ମାଗାଜିନଟା ହେଇଛି କବିତା ଗଳ୍ପ ମାରିବା ପାଇଁ। ଏଥିରେ ତ କାହାକୁ ବ୍ୟକ୍ତିଗତ କାହାକୁ ଆକ୍ଷେପ କରାଯାଇନି, ନିନ୍ଦୁକ ଲେଖା ହେଇଛି, ନିନ୍ଦୁକଙ୍କର କାର୍ଯ୍ୟକଳାପକୁ ସେଥିରେ ଉପସ୍ଥାପନା କରାଯାଇଛି। ଆପଣ ମାନେ ଏଥିରେ ବିରକ୍ତ ହେବାର କିଛି କାରଣ ନାହିଁ। ତେଣୁ ସେ ତ ଏ କଥା ଖାଇଗଲା ତାଙ୍କର, ମୋର ବି ଗୋଟେ ନିଶା ହେଲା ଯେ ନାଇଁ ଯୋଉ କହିଲେ ପତ୍ର ପତ୍ରିକାରେ ବାହାର କରିବା ପାଇଁ, ମୁଁ ଗୋଟେ ପତ୍ର ପତ୍ରିକା ବାହାର କରିକି ତାଙ୍କୁ ଦେଖେଇବି। ଆଗରୁ ମୋର ବାହାରୁଥିଲା କିନ୍ତୁ ତାଙ୍କୁ ଦେଖେଇ ନଥିଲି ବାହାରିଛି ବୋଲି। ତ ମୁଁ ସେଇ ସମୟରେ ଗୋଟେ ମାଗାଜିନ କି ପଠେଇଥିଲି, ଲେଖେ ନିନ୍ଦୁକ ଲେଖାଟି ପଠେଇଥିଲି, ଆଉ ସେ ଲେଖାଟି ଏତେ ଭଲ ହେଇଥିଲା ଯେ ସେ ଫାର୍ଷ୍ଟ ଲେଖନୀ ତାକୁ ବାଛିଥିଲେ ଏବଂ ତାଙ୍କ ପତ୍ରିକା ବି ସ୍ଥାନ ଦେଇଥିଲେ। ତ ମୋ ପାଖକୁ ଯେତେବେଳେ ସେ ମାଗାଜିନ ଆସି ପହଞ୍ଚିଲା ଆଡ୍ରେସ ମାନେ ମୋ ଠିକଣାରେ, ମୁଁ ଯଦି ଦେଖିଲି ଲେଖାଟି ସ୍ଥାନ ପାଇଛି, ବହୁତ ଖୁସି ହେଲି। ଏବଂ ଯିଏ ଏଇ କଥା କହିଥିଲେ ଯେ ସେ ଯଦି ଲେଖାଲେଖି କରୁଛନ୍ତି ସମାଜ ସୁଧାରକ ସେ ଇଏ କରୁଛନ୍ତି, ତାହେଲେ ସେ ଲେଖାଟି ପତ୍ର ପତ୍ରିକା ବାହାରନ୍ତୁ ବାହାର କରନ୍ତୁ, ମୁଁ ସେଇମାନଙ୍କୁ ଦେଖେଇଲି ଦେଖେଇଲି ପତ୍ରିକା। ଆଜ୍ଞା, ଆଉ ସେମାନେ ଦେଖିକିରି ମାନେ କବିତା ପଢିକିରି ପତ୍ର ପତ୍ରିକାରେ ବାହାରିଛି ବୋଲି ନିଜ ଭୁଲ ନିଜେ ବୁଝିପାରିଥିଲେ। ଆଜ୍ଞା, ଆଉ ସେଟା ଗୋଟେ ସ୍ମୃତି ନିଶ୍ଚିତ ଭାବରେ। ସାର, କବିର ଘର ବଣମଲ୍ଲୀର ମହକ ସହିତ ଆପଣ ଅତପ୍ରତ ଭାବରେ ଜଡିତ, ଆଜି ଯାଏ ଆପଣ ଅଛନ୍ତି, ଏଇ ବିଷୟରେ ଆପଣ କଣ କହିବେ, କଣ ଦୋଷ ତ୍ରୁଟି ରହିଯାଉଛି, କଣ ଭଲ ଲାଗୁଛି, କଣ କଲେ ଆଉ ଟିକେ ଆମେ ଆଗକୁ ଯାଇପାରିବା ବୋଲି ଆପଣଙ୍କର ମତ ରଖିବେ? କବିର ଘର ବଣମଲ୍ଲୀର ମହକ ଦିଟା ତାଙ୍କ ହଉଛି ସାହିତ୍ୟ ଗ୍ରୁପ, ସାହିତ୍ୟ ଆଲୋଚନା ହଉଛି, ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ମାନେ ବିଭିନ୍ନ ସ୍ୱାଦର କବିତା ପଢିବାକୁ ମିଳୁଛି, ଯୋଉଟା କି ଆମେ ମାଗାଜିନ ପାଇପାରିବାନି, ପେପରରେ ପାଇପାରିବାନି, ପେପରରେ ମାଗାଜିନ ପାଇଲେ କମ ପାଇବା। କିନ୍ତୁ ଏବାଗେ ଆମେ ଯୋଉ ହ୍ୱାଟ୍ସଆପ ଗ୍ରୁପ ଟି ହେଇଛି, ତ ସେଥିରେ ଆମେ ବହୁତ ବିଭିନ୍ନ ପ୍ରକାରର ବିଭିନ୍ନ ଲେଖା ଆମେ ପଢିକିରି ପଢିପାରୁଛୁ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ସବୁ ହଉଛି, ଆଜିର ଅତିଥି ହେଲା କି ମଝିରେ କିଛି ଯେ କବିର ଘରର ଯେ ସ୍ରଷ୍ଟା ସିଦ୍ଧେଶ୍ୱର ବାବୁ ଗୋଟେ ଟପିକ ଦେଇ ଦଉଥିଲେ, ସେ ଟପିକ ଉପରେ କବିତା ଲେଖାଯାଉ, ସବୁ ଦେଖନ୍ତୁ କି ଗୋଟେ ଫଟୋ, ଗୋଟେ ଫଟୋ ଦେଇ ଦଉଥିଲେ, ଫଟୋକୁ ନେଇ କବିତା ଲେଖାଯାଉ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଭଲ ଜିନିଷ, ସ୍ୱାଗତ ମାନେ ମୁଁ ଏଟାକୁ ବହୁତ ମାନେ ହୃଦୟରୁ ସ୍ୱାଗତ କରୁଛି, ବହୁତ ଭଲ ଜିନିଷ। ଆଜ୍ଞା, ଏଇଭଳି କିଛି କିଛି ନୂଆ ଚିନ୍ତାଧାରା ନେଇକିରି ଆମେ ଯଦି ଆମର କବିର ଘର ହଉ ବା ବଣମଲ୍ଲୀର ମହକ ହଉ ଆଗେଇବାକୁ ଚେଷ୍ଟା କରିବା, ବହୁତ ଭଲ ହବ। ସାର, ଆଜିର ଅତୀତ କରିଛୁ ଏବଂ କବିମାନଙ୍କର ଫଟୋ ଦେଇକି ତା ଦେହରେ ତାଙ୍କ ଆଡ୍ରେସ ଦେଇଛୁ, କବି ଛବି ଦେଖନ୍ତୁ କବିତା ଲେଖନ୍ତୁ କରିଛୁ, ଏବଂ କବିଙ୍କୁ ଚିହ୍ନନ୍ତୁ ମଧ୍ୟ କରିଛୁ, ବିଭିନ୍ନ ପତ୍ରପତ୍ରିକା ଠିକଣା ଦେଇଛୁ, ଆଉ କଣ ଯାହା ଆଜି ଯାଏ ଆମ ସ୍ମୃତିକୁ ଆସିନି, ଯାହା ଯୋଡିଲେ ଭଲ ଲାଗନ୍ତା ବୋଲି ଆପଣ ଭାବିଛନ୍ତି, ଯାହା ଆଜି ଯାଏ କବିର ଘର କି ବଣମଲ୍ଲୀର ମହକରେ ହେଇନାହିଁ? ମୋ ଜାଣିବାରେ କବିର ଘରରେ ଯାହା ହଉଛି ବଣମଲ୍ଲୀର ବି ପ୍ରାୟ ସାହି ହଉଛି, ସମାନ ହଉଛି, ବହୁତ ଭଲ ଜିନିଷ ବି ହଉଛି। ଆଜ୍ଞା, ତ କବିତା ଆମେ ଯୋଉ ଛାଡୁଛୁ, ଗୋଟେ କଥା ହଉଛି ସମସ୍ତେ ପଢୁଛନ୍ତି, ମତାମତ ଟିକେ କମି ଯାଉଛି। ଆଜ୍ଞା, ଯଦି ଆମେ ମତାମତ ଭଲ ଭାବେ ଦିଅନ୍ତେ, ଆଉ ହୁଏତ ଯିଏ ଲେଖିକିରି କବିତା ପୋଷ୍ଟ କରୁଛନ୍ତି ସେମାନେ ମତାମତ ପଢିକିରି ଅନୁପ୍ରାଣିତ ହୁଅନ୍ତେ, ଅଧିକ କିଛି ଲେଖନ୍ତେ, ଭଲ ବି ଲେଖନ୍ତେ। ଆଜ୍ଞା, ତେଣୁ ସମସ୍ତେ ପଢିବା ଏବଂ ସମସ୍ତେ ମତାମତ ଦେବା। ଆଜ୍ଞା, ତାପରେ ମଝିରେ ମଝିରେ କଣ ହଉଛି ନା, କିଛି କିଛି ପୋଷ୍ଟ ଗୁଡା ଆସୁଛି କବିତା ନୁହେଁ ଫଟୋ ନୁହେଁ, ଏଥିପ୍ରତି ଆମେ ତ ସମସ୍ତେ ସଚେତନ, ଆମେ ତ ଛୋଟ ପିଲା କେହି ନାହୁଁ ଗ୍ରୁପରେ, ତେଣୁ ସମସ୍ତେ ପ୍ରତ୍ୟେକ ଯୋଉ ସାହିତ୍ୟ ଗ୍ରୁପ ହଉଛି ତାର ନିୟମାବଳୀ ପଢି ଧ୍ୟାନ ଦେବା ଉଚିତ, ଏବଂ ଭଲ ଭାବେ ପଢିକିରି କବିତା ଆମେ କବିର ଘର ଗ୍ରୁପରେ ଅଛନ୍ତି ବା ବଣମଲ୍ଲୀର ମହକ ଗ୍ରୁପରେ ଅଛେ, ତ ସେଠି ଆମେ କବିତା ଛାଡିବା ଉଚିତ। କିଛି କିଛି ହଉଛି କଣ ନା, ମାନେ କିଛି ଫଟୋ କିଛି ଭିଡିଓ ଗୁଡା ସବୁ ଛାଡି ଦଉଛନ୍ତି, ତାହା ଦ୍ଵାରା ସେଟା ଟିକେ ଅନ୍ୟ ମାନଙ୍କୁ ଡିଷ୍ଟର୍ବ କରୁଥିବ, ମତେ କାଇଁ ଅନୁଭବ ହଉଛି। ନହେଲେ ଆଉ ସବୁ ଠିକ ଠାକ ଅଛି। ଆଜ୍ଞା ସାର, ଆମେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଶେଷରେ ଯିବା ପୂର୍ବରୁ ଗୋଟିଏ ଭଜନ ଗାଇଥିଲେ, ଗୋଟେ ଆଧୁନିକ ଗୀତ ଗାଇକି କାର୍ଯ୍ୟକ୍ରମଟା ସାରିବା। ଆଚ୍ଛା ଆଚ୍ଛା, ଆଧୁନିକ ଗୀତ ହଉ। ପଦେ ଗାଇଦେଲେ ଚଳିବ ତ? ଆଜ୍ଞା ଆଜ୍ଞା, କୁହନ୍ତୁ। ଶ୍ରାବଣୀ
ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦିରେ ବସିଲା ପରେ ତୁମ ଲୁହ ଝରି ପାରେ, ବେଦିରେ ବସିଲା ପରେ ତୁମ ଲୁହ ଝରି ପାରେ, ମୁଁ ହସୁଥିବି ପ୍ରିୟା ତୁମେ ଦେଖିବ। ଶ୍ରବଣୀ ଶ୍ରବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବହୁତ ସୁନ୍ଦର ଆପଣଙ୍କର କବିତା ଲେଖିବା ଜୀବନ, ଏମିତି ଆଗକୁ ଆଗକୁ ଯାଉଥାଉ। ଆପଣ ସୁନ୍ଦର ଗୀତ ବି ଗାଆନ୍ତି, ଆଜି ସମସ୍ତେ ଉପଲବ୍ଧି କଲେ। ସାର୍ ଆପଣ ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର। ଆପଣଙ୍କୁ ମଧ୍ୟ ନମସ୍କାର, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଧନ୍ୟବାଦ ସାର୍। ଇଏ ଥିଲେ ବନ୍ଧୁଗଣ, ଇଏ ଥିଲେ ବୀରେନ କୁମାର ବେହେରା, ପୋଷାଇ ମହାକାଳପଡ଼ା କେନ୍ଦ୍ରାପଡ଼ାର କବି, ସରକାରୀ କର୍ମଚାରୀ ରେଳ ବିଭାଗରେ କାର୍ଯ୍ୟରତ। ସୁନ୍ଦର ଭାବରେ କବିତା ଗଳ୍ପ ଲେଖନ୍ତି ଏବଂ ତାଙ୍କ କଣ୍ଠସ୍ୱରର ଯାଦୁ ଆଜି ଆପଣମାନେ ଉପଲବ୍ଧି କଲେ। ଏବଂ କବିର ଘର ବଣମଲ୍ଲୀର ମହକରେ ତାଙ୍କ କବିତା ଏବଂ ତାଙ୍କର ମତାମତ ଆଉ ମନଖୋଲା ହୃଦୟଖୋଲା କଥା ସବୁବେଳେ ଆମେ ଉପଲବ୍ଧି କରିଛେ। ବୀରେନ ସାର୍ଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର। ରହିଲେ ଆଜ୍ଞା, ନମସ୍କାର।